ଆଜି ସକାଳୁ ଘରକୁ ଅଣାଯାଇଥିଲା ପାଳଙ୍ଗ ଶାଗ। ଭାବିଲି ମୁଗ ଡାଲି ପକାଇ ଖରଡ଼ିବି, କିନ୍ତୁ ମୋ ପିଲାମାନଙ୍କର ଶାଗ ଖରଡ଼ା ଖାଇବାକୁ ଭାରି ନଖରା। ତାପରେ ଭାବିଲି ଶାଗରେ ଏମିତି କ'ଣ ବନେଇବି ଯେ ମୋ ପିଲାମାନେ ଖୁସିରେ ଖାଇବେ। ପ୍ରଥମେ ପାଳଙ୍ଗ ଶାଗକୁ ବଡ଼ ବଡ଼ ଖଣ୍ଡ କରି କାଟିଦେଲି। ତାପରେ ଗୋଟେ ଗ୍ରାଇଣ୍ଡିଂ ଜାରରେ ପାଳଙ୍ଗ ଶାଗ, 2ଟି କଞ୍ଚା ଲଙ୍କା, ଅଳ୍ପ କିଛି ଅଦା ଏବଂ ଅଳ୍ପ ପାଣି ଦେଇ ଫାଇନ୍ ପେଷ୍ଟ କରିଦେଲି। ତାପରେ 3 କପ୍ ଅଟାରେ 1 ଚାମଚ ଲୁଣ, 1 ଚାମଚ ଜୁଆଣି, 3 ଚାମଚ ତେଲ ଦେଇ ସେଇ ପାଳଙ୍ଗର ପେଷ୍ଟକୁ ଦେଇ ଭଲ ଭାବେ ଗୋଳାଇ ଗୋଳାଇ ଚକଟିଲି। ତାପରେ 1 ଚାମଚ ତେଲ ଦେଇ ଭଲ ଭାବେ ତାକୁ ଗୋଳାଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେଲି। 20 ମିନିଟ୍ ପରେ କଭର ବାହାର କରି ଅଟାକୁ ଛୋଟ ଛୋଟ ଗୁଳା ଛିଣ୍ଡାଇ ପୁରୀ ଆକାରରେ ବେଲି ଗରମ ତେଲରେ ଛାଣିଲି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଠି ମୋର ପ୍ରସ୍ତୁତ ହୋଇଗଲା ଅତି ସ୍ୱାଦିଷ୍ଟ ପାଳଙ୍ଗ ପୁରୀ। ତା ସହିତ ମଟର ଆଳୁର ଦମ୍ କମ୍ବିନେସନ୍ ପୁରା ଜବରଦସ୍ତ। ମୋ ଛୁଆମାନେ ତ 3ଟି ଜାଗାରେ 5ଟି ଖାଇଲେ। ରହୁଛି, ନମସ୍କାର।